ବାଂଲାଦେଶୀ ଯଦି ନାହାନ୍ତି ବୋଲି କିଏ କହୁଛି ସେଇଟା ମୂର୍ଖାମୀ ହେବ। ବାଂଲାଦେଶୀ ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟ କଥା ନୁହଁ, ଭାରତର ବହୁତ ଅଣୁକୋଣରେ ସମସ୍ତେ ରହିଛନ୍ତି। ଦେଶର ସୁରକ୍ଷା ପ୍ରତି ବଡ଼ ବିପଦ। ଓଡ଼ିଶାରେ ହଜାର ହଜାର ବାଂଲାଦେଶୀ ଅନୁପ୍ରବେଶକାରୀ ସମୁଦ୍ର ପଥ ଦେଇ କରୁଛନ୍ତି ଅନୁପ୍ରବେଶ। ବାଂଲା ଅନୁପ୍ରବେଶକାରୀଙ୍କୁ ନେଇ ବଢ଼ୁଛି ବିପଦ। ସମୁଦ୍ର ପଥରେ ଓଡ଼ିଶାରେ ପ୍ରବେଶ କରୁଛନ୍ତି ଅନୁପ୍ରବେଶକାରୀ। ସୁହାଉଛି ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର ଢିଲା ସୁରକ୍ଷା ବ୍ୟବସ୍ଥା। ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷ ବର୍ଷ ଧରି ରହିବା ପରେ ଥଇଥାନ ହୋଇଯାଉଛନ୍ତି। କାହାକୁ ଜମିପଟ୍ଟା ମିଳିଛି ତ ଆଉ କାହାକୁ ଆଧାର କାର୍ଡ। ଖାଲି ଓଡ଼ିଶା ନୁହେଁ, ଭାରତ ପାଇଁ ଏକ ବଡ଼ ଧମକ। ଇଏ ହେଉଛି ବାଲେଶ୍ୱର ଉପକୂଳର ଦୃଶ୍ୟ। ବେଳାଭୂମି କୂଳେ କୂଳେ ଏମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମୁଦ୍ରରୁ ମାଛ ମାରିବା, ସାମାନ ଫେରି ସ୍କ୍ରାପ୍ ବ୍ୟବସାୟକୁ ଆପଣାଇଛନ୍ତି ଅନୁପ୍ରବେଶକାରୀ। ବାହାନଗା ବ୍ଲକର ବରଜ ଦେଉଳି, କଷାଫଳ, ପାହି, ପରଖି, ସହରର ଗଳାପୋଲ ସହ ସମୁଦ୍ର ଉପକୂଳ ଏବେ ଏମାନଙ୍କ କବ୍ଜାରେ। ଦୀର୍ଘଦିନ ରହିବା ପରେ ଏଠାକାର ଭୋଟର କାର୍ଡ, ଆଧାର କାର୍ଡ ଓ ରାସନ କାର୍ଡ ମଧ୍ୟ ହାତେଇ ସାରିଲେଣି। ଏମାନଙ୍କ ଯୋଗୁଁ ବିଭିନ୍ନ ସମୟରେ ଅଘଟଣ ଘଟୁଥିବା ଅଭିଯୋଗ କରିଛନ୍ତି ସହରବାସୀ। ଚାରିଟା ଜିଲ୍ଲା ସୀମାକୁ ଟଚ୍ କରୁଛି ବାଂଲାଦେଶକୁ, ଯେଉଁଟାକି ଅବାଧ ପ୍ରବେଶ ତାଙ୍କର ଅଛି, ତାଙ୍କର ସାମାଜିକ ରିଲେସନ୍ ମଧ୍ୟ ଅଛି। ଆଉ ଏଇ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ କଥା ମୁଁ କହିଲି, ଏଥିରେ ଆପଣଙ୍କର ମୁସଲିମ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ବେଶୀ, ବସବାସ ବେଶୀ କରନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶାରେ କେତେ ସଂଖ୍ୟାରେ ଅଛନ୍ତି, ଏହାର ଗୋଟେ ସର୍ଭେ ମୁଁ ଭାବୁଛି ବୋଧେ 20-22 ବର୍ଷ ପୂର୍ବରୁ ହୋଇଥିଲା। ପରବର୍ତ୍ତୀ ସମୟରେ କାହିଁ ମୋ ଜ୍ଞାନରେ ନାହିଁ, ନଲେଜରେ ନାହିଁ ଯେ ସରକାର ସେମିତି କିଛି ଠୋସ୍ ପଦକ୍ଷେପ ନେଇଛନ୍ତି। ବହୁତ ମାତ୍ରାରେ ତାଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇଛି ବାଲେଶ୍ୱର ଜିଲ୍ଲାରେ। ଆପଣ ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଗଣ୍ଡାକୁ ତ ଆପଣ ଗଲା ମାନେ କେବଳ ବାଂଲାଦେଶ ଛଡ଼ା କିଛି ପାଇବେନି। ଆଉ ସେମାନେ ଯେତେ ଟେକ୍ନିକାଲି ଆସୁଛନ୍ତି ମୁର୍ଶିଦାବାଦ ନାଁରେ, ସେଠି ଯାଇକି ଭୋଟର କାର୍ଡ଼, ଆଧାର କାର୍ଡ଼ ବନେଇକି ଆପଣ ଯାହାକୁ ପଚାରିବେ କ'ଣ ନା ମୁର୍ଶିଦାବାଦ, ଆଉ କିଛି ପାଇବେନି। କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଧା ସେମାନେ ମାନେ ଜବରଦଖଲ କରିସାରିଲେଣି। ଏମିତି ସବୁ ରୋହିଙ୍ଗ୍ୟା ବାଂଲାଦେଶୀ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଯେ ତାଙ୍କ ଅଞ୍ଚଳରେ ସେମାନଙ୍କ ସଂଖ୍ୟା ଯେତେବେଳେ ବଢ଼ିଯାଉଛୁ, ଖାଇତେ ପିଇତେ ପାଉନାହାନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଏପଟେ ଆସିକି ଭାରତରେ ଏଠି ସଂସାଧନର ଅଭାବ ନାହିଁ, ଭାରତରେ ଆରାମସେ ରହିବା ଚଳିବା, ଏଠି ଏଇଟାକୁ ଗୋଟେ ଇସଲାମିକ ଦେଶ ରୂପରେ ଘୋଷଣା କରିବା। ଗ୍ରାଉଣ୍ଡ ଜିରୋର ବାସ୍ତବ କଥା ଜାଣିବାକୁ ସହରରେ ଏମିତି କିଛି କଥା ଜାଣିବାକୁ ଚେଷ୍ଟା କରିଥିଲୁ। ସହର ଭିତରେ ଖୋଜୁ ଖୋଜୁ ପାଇଥିଲୁ ଜଣେ ଫେରିବାଲାଙ୍କୁ। ଶୁଣନ୍ତୁ ସେ କେଉଁଠିକାର ଓ କ'ଣ କହୁଛନ୍ତି। ନାମ ଜାବେର, ଜାବେର ଶେଖ, ଶେଖ ଘର ବେଙ୍ଗଲ। ଏତେ ଚୁଟି ନେଇକି ଏସା ଷ୍ଟିଲ୍ ବେପାର ମଇ 2017 ନେଇକି ଆଜି। ଅନୁପ୍ରବେଶକାରୀଙ୍କ ଉପସ୍ଥିତି ଜିଲ୍ଲାର ଚାନ୍ଦିପୁର, ବୋଲରାମଗଡ଼ି, ଗଳାପୋଲ, ପରଖି, ବହାବଳପୁର, ଭୋଗରାଇ, ତାଳସାରୀ ସହିତ ସହରର ବି ଅନେକ ଅଞ୍ଚଳରେ ଜବରଦଖଲ କରି ସେମାନଙ୍କର ସଂଖ୍ୟା ବଢ଼ାଇ ଚାଲିଛନ୍ତି। ସେମାନଙ୍କୁ ଭୋଟ ବ୍ୟାଙ୍କ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଜାଣିଶୁଣି ଅଣଦେଖା କରୁଥିବା ଅଭିଯୋଗ, ଯାହା ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗାମୀ 5 ବର୍ଷରେ ପରିସ୍ଥିତି ଭୟଙ୍କର ହେବା ଆଶଙ୍କା କରାଯାଉଛି। ବାଂଲାଦେଶୀମାନଙ୍କ ଅବାଧ ଅନୁପ୍ରବେଶ ଏବେ ଉପକୂଳବର୍ତ୍ତୀ ଜିଲ୍ଲା ଲୋକଙ୍କର ଚିନ୍ତା ବଢ଼ାଇଛି। ସେମାନଙ୍କ ଅବାଧ ଅନୁପ୍ରବେଶ ଫଳରେ ସ୍ଥାନୀୟ ଲୋକମାନଙ୍କର ଜୀବନ ସହ ଜୀବିକା ପଡ଼ିଛି ଏବେ ବିପଦରେ। ଯଦି ଏଥିପ୍ରତି ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏ ଶାନ୍ତ ବାଲେଶ୍ୱର ଯେ ଅଶାନ୍ତ ନ ହେବ ସେ ନେଇ ଆକଳନ କଲେଣି ବୁଦ୍ଧିଜୀବୀ। ନଜର ପକାନ୍ତୁ ଏ ବିଧାନସଭା ତଥ୍ୟ ଉପରେ। ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଉତ୍ତର ଅନୁସାରେ ରାଜ୍ୟରେ 3740 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ କରାଯାଇଥିବା ବେଳେ 1711 ଜଣଙ୍କୁ ନୋଟିସ୍ ଦିଆଯାଇ ମାତ୍ର 21 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଏଥିରୁ ରାଜ୍ୟ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ କେତେ ମେହରବାନ ତାର ସ୍ପଷ୍ଟ ପ୍ରମାଣ ମିଳୁଛି। 2021 ଜୁଲାଇରେ କଲିକତାରୁ ଗିରଫ ହୋଇଥିବା ଜମାତ ଉଲ୍ ମୁଜାହିଦିନ ବାଂଲାଦେଶର ବା JMB ଆତଙ୍କବାଦୀ ସଂଗଠନର 2 ସଦସ୍ୟଙ୍କ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଥିଲା। ସେପରି ଭୁବନେଶ୍ୱର ଲିଙ୍ଗିପୁର ATM ଲୁଟ୍ ପଛରେ ବି ବାଂଲା ଅପରାଧୀଙ୍କ ହାତ ଥିବା ସହ ମାଷ୍ଟର ମାଇଣ୍ଡ ବାଂଲାଦେଶ ପଳାଇଥିବା କମିଶନରେଟ୍ ପୋଲିସ ଜାଣିବାକୁ ପାଇଥିଲା। କେନ୍ଦ୍ରାପଡ଼ାରେ ବି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ରାଜ୍ୟ ଓ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ସେମାନେ ଆସୁଛନ୍ତି ବିଭିନ୍ନ ମାଧ୍ୟମରେ, ଡଙ୍ଗାରେ ଆସୁଛନ୍ତି, ଏଠି ପ୍ରଶାସନ ଠିକ୍ ନଥିବା କାରଣରୁ ସେମାନେ ବିଭିନ୍ନ ସମୟରେ ଅନୁପ୍ରବେଶ କରୁଛନ୍ତି ଏବଂ ଜନସାଧାରଣ, କେନ୍ଦ୍ରାପଡ଼ା ଜନସାଧାରଣ ଉପରେ ସେ ବୋଝ ହେଉଛନ୍ତି। ବାଂଲାଦେଶରୁ ଶହ ଶହ ଅନୁପ୍ରବେଶକାରୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବେଶ କରୁଛନ୍ତି।
राजनगर हो राजनगर मुख्यतः राजनगर राजकनिका आड़ को प्रवेश करुँच मुख्यतः से आसटे महाकालपड़े आसु प्रशासन को सचेतन रहा दरकार आम देश अनुप्रवेशकारी आसदिन डंगे पार होपट फपट आसिक बहुत असुविधा करो जहाँ भितर कि महिला मान बहुत असुविधा सम्मुखीन होती आम चाहूँ केमी से न आसीपारत आउ बंद करने किसी योजना करा जाऊ। राज्य सरकार को अनुसार बांग्ला अनुप्रवेशकारी संख्या 4000 सीमित थिबा बेले बेसरकारी तथ्य अनुसार राज्य में 1,00,000 रु अधिक बांग्लादेशी रही जो केवल राजधानी भुवनेश्वर संख्या 20,000 रु अधिक थिबा सूचना यह केवल राज्य नुहे देशर सुरक्षा प्रति सतर्क घंटी होई छि। बालेश्वर प्रकाश महांती केन्द्रापड़ा प्रभात लेंका रिपोर्ट अर्गस न्यूज।